ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ଭଲରେ ଥିବେ। 2026 ମସିହା ଆପଣମାନଙ୍କ ପାଇଁ କେମିତି ଯିବ, ଆପଣମାନେ ନିଶ୍ଚିତ ଜାଣିବା ପାଇଁ ଆଗ୍ରହୀ ଥିବେ। ମୋତେ ବହୁ ଲୋକଙ୍କର ନିବେଦନ ଥିଲା, ତେଣୁ ମୁଁ ଓଡ଼ିଆରେ ଆପଣମାନଙ୍କୁ ଉପସ୍ଥାପନ କରିବାକୁ ଯାଉଛି ଆଜି ମେଷ ରାଶିର ବିଷୟରେ। 2026 ମସିହାରେ ମେଷ ରାଶିରେ ଜନ୍ମଲାଭ କରିଥିବା ବ୍ୟକ୍ତିମାନଙ୍କର କେମିତି ଯିବ ଦିନଗୁଡ଼ିକ ଏବଂ ବିଦ୍ୟା, ଧନ, ଚାକିରି, ପ୍ରଣୟ, ସ୍ୱାସ୍ଥ୍ୟ, ବ୍ୟବସାୟ କେମିତି ସବୁ ରହିବ, ତା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ କେଉଁ ସବୁ ନାମରେ ଜନ୍ମଲାଭ କରିଥିଲେ ମେଷ ରାଶି ହୁଏ, କେଉଁ କେଉଁ ନକ୍ଷତ୍ର। ସାମାନ୍ୟ ପରିଚୟ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଯେମିତି ଚୁ, ଚେ, ଚୋ, ଲା, ହଁ, ଯେମିତି ଚନ୍ଦ୍ରଶେଖର, ଚୁମନ, ଚମୁକୃଷ୍ଣ, ଲାଲକୃଷ୍ଣ, ଏସବୁ ଅକ୍ଷରରେ ଯଦି ପ୍ରଥମ ଅକ୍ଷର ଯଦି କୌଣସି ବ୍ୟକ୍ତିମାନଙ୍କର ନାମ ଆସେ, ଏମିତି ବହୁତ ଲୋକଙ୍କର ନାମ ଆପଣଙ୍କୁ ମିଳିବ, ତେବେ ଅଶ୍ବିନୀ ମେଷ ହେବ। ସେହିପରି ଲି, ଲୁ, ଲେ, ଲୋ, ଲୀଲାଧର, ଲୋପାମୁଦ୍ରା, ଅନେକ ଅକ୍ଷର ଆପଣଙ୍କୁ ଏହିପରି ମିଳିବ, ସେମାନଙ୍କର ଭରଣୀ ମେଷ ହୋଇଥାଏ। ସେମିତି ଅନିଲ, ଅରୁଣ, ଅମିତାଭ, ଯେଉଁମାନଙ୍କର ପ୍ରଥମ ଅକ୍ଷର ହୁଏ ସେମାନଙ୍କର କୃତିକା ମେଷ ହୁଏ, ଅର୍ଥାତ୍ କୃତିକା ନକ୍ଷତ୍ରରେ ମେଷ ରାଶି। କୃତିକା ନକ୍ଷତ୍ରରେ ବୃଷ ମଧ୍ୟ ହୁଏ, କୃତିକାର ମେଷ ଏମାନଙ୍କର ହୋଇଥାଏ। ତେବେ ଆମେ ସ୍ପଷ୍ଟ ହୋଇଗଲେ, ଅଶ୍ବିନୀ, ଭରଣୀ ଏବଂ କୃତିକା ନକ୍ଷତ୍ରରେ ଯେଉଁମାନେ ଜନ୍ମଲାଭ କରନ୍ତି ସେମାନଙ୍କର ମେଷ ରାଶି ହେବ। ମେଷ ରାଶିର ସ୍ୱାମୀ କିଏ ନା ମଙ୍ଗଳ ଅଟନ୍ତି। ସାଧାରଣତଃ ସେମାନଙ୍କର ସ୍ୱଭାବ କେମିତି ହୁଏ, ଚରିତ୍ର କେମିତି ହୁଏ, କିଛି ଟିକେ ତା ବିଷୟରେ ଜାଣିବା। ମେଷ ରାଶିରେ ଯେଉଁମାନେ ଜନ୍ମଲାଭ କରନ୍ତି ସେମାନଙ୍କର ଓଭର କନଫିଡେନ୍ସ ବହୁତ ଅଧିକ ରହେ, ଅର୍ଥାତ୍ ସାହସୀ ସେମାନେ ତ ହୁଅନ୍ତି, ଅଧିକ ଆତ୍ମବିଶ୍ୱାସୀ ମଧ୍ୟ ହୁଅନ୍ତି, ଉର୍ଜାବାନ, ହଁ, ରାଗ ସେମାନଙ୍କର ବହୁତ ଶୀଘ୍ର ଆସିଯାଏ, ସେଥିପାଇଁ ସେମାନେ ତାକୁ ମଧ୍ୟ ସମ୍ଭାଳିବା ଉଚିତ। ଉଦାର କିନ୍ତୁ ହୁଅନ୍ତି, ତେଜସ୍ୱୀ, ନେତୃତ୍ୱ ନେବାର ସେମାନଙ୍କର ଆଗ୍ରହ ବହୁତ ରହେ, ଭୟହୀନ ହୁଅନ୍ତି, କୌଣସି କାର୍ଯ୍ୟକୁ ନିଜେ କରିବା ପାଇଁ ଆଗ୍ରହୀ ହୁଅନ୍ତି, ବଢ଼ି ଚଢ଼ିକି ନିଜେ କରିବା ପାଇଁ, ଅପମାନକୁ ବରଦାସ୍ତ କରିପାରନ୍ତିନି। ସେମାନେ ତାର ବଦଳା ନେବାକୁ ମଧ୍ୟ ଚେଷ୍ଟା କରନ୍ତି। ତା ଛଡ଼ା ବହୁତ କିଛି ଯୋଗ ଆହୁରି ବି ଅଛି। ସଚ୍ଚା ବିଶ୍ୱାସୀ ହୁଅନ୍ତି, ଯାହାକୁ ମାନନ୍ତି ସେମାନଙ୍କୁ ସବୁକିଛି ଦେବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଆନ୍ତି। ସେତେ ପର୍ଯ୍ୟନ୍ତ ସେମାନେ କାମ ବନ୍ଦ କରନ୍ତିନି ଯେତେ ପର୍ଯ୍ୟନ୍ତ ସେ ଦେଖନ୍ତି ନିଜର କିଛି କ୍ଷତି ହେବାର ସମ୍ଭାବନା ନାହିଁ, ଅର୍ଥାତ୍ ପଡ଼ି ଉଠି କାମ କରନ୍ତି। ଏଇଭଳି ଅନେକ ଜିନିଷ ଆହୁରି ମଧ୍ୟ ମେଷ ରାଶିର ଆପଣମାନେ ଅନୁଭବ କରୁଥିବେ। ମୁଁ ଆପଣଙ୍କୁ କିଞ୍ଚିତ କହିଦେଲି, ଏଇଭଳି ଆପଣମାନେ ଅନୁଭବ କରିପାରିବେ। ସାଧାରଣତଃ ଯଦି କୌଣସି ବ୍ୟକ୍ତି ମେଷ ରାଶିରେ ଜନ୍ମଲାଭ କରିଛି, ତାର ଜନ୍ମରାଶି ହେଉ କିମ୍ବା ନାମ ରାଶି ହେଉ, ତାର 2026 ମସିହାରେ କେମିତି ଯିବ? ଯଦି ସେ ବିଦ୍ୟାର୍ଥୀ ତାର ବିଦ୍ୟା ଲାଭ, ଧନାର୍ଥୀ ତାହେଲେ ଧନ, ବ୍ୟବସାୟୀ ତାର ବ୍ୟବସାୟ ଇତ୍ୟାଦି ସେ ଜାଣିବାକୁ ନିଶ୍ଚୟ ଚାହିଁବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଖୁସି ଖବର ଅଛି। ମଧ୍ୟମରୁ 60% ପର୍ଯ୍ୟନ୍ତ ସେମାନଙ୍କର ଉନ୍ନତ ହେବାର ସମ୍ଭାବନା ଅଛି ଏହି ବର୍ଷଟି। ଯଦି ପୁରୁଷାର୍ଥ ଅଧିକ କରିବେ, ଅର୍ଥାତ୍ ପରିଶ୍ରମ, ତେବେ ସଫଳତା ଆହୁରି ମଧ୍ୟ ମିଳିବାର ବଢ଼ିବାର ସମ୍ଭାବନା ଅଛି। ଭାଗ୍ୟ ସାହାଯ୍ୟ କରିବ। ଜାନୁଆରୀରୁ ଅପ୍ରିଲ ମଧ୍ୟରେ ସେମାନଙ୍କୁ ସଫଳତା ମିଳିବାର ସମ୍ଭାବନା ଅଛି। ସେମାନେ ପରିଶ୍ରମ କରନ୍ତୁ, ମେ ମାସ ପର୍ଯ୍ୟନ୍ତ ମଧ୍ୟ ମିଳିବାର ସମ୍ଭାବନା ଅଛି। ଯେଉଁମାନେ ଚାକିରି ଖୋଜୁଛନ୍ତି ପଦୋନ୍ନତି ହେବାର ସମ୍ଭାବନା ଅଛି, ଚାକିରିରେ ମଧ୍ୟ ଉନ୍ନତ ହେବାର ସମ୍ଭାବନା ଅଛି, ନବୀନ ଚାକିରି ମିଳିବାର ସମ୍ଭାବନା ଅଛି। ଜାନୁଆରୀରୁ ସେମାନଙ୍କର କିଛିଟା ବର୍ଦ୍ଧନ ହେବାର ସମ୍ଭାବନା ଅଛି। ଅଧିକ ଅର୍ଥାତ୍ ବହୁତ କ୍ଷେତ୍ରରୁ ସେମାନଙ୍କୁ ଅର୍ଥଲାଭ ହେବା ସହିତ ଧନହାନିର ସଂକେତ ମଧ୍ୟ ମିଳୁଛି। ଅଚାନକ ଧନହାନି ହେବାର ସମ୍ଭାବନା ଅଛି ସେମାନଙ୍କ ବର୍ତ୍ତମାନ ସମୟରେ। ତେଣୁ ସେମାନେ ଟିକେ ଦେଖି ଚାହିଁ ଖର୍ଚ୍ଚ କରିବାଟା ଉଚିତ। ଅର୍ଥାତ୍ ସ୍ୱାସ୍ଥ୍ୟଜନିତ ସମସ୍ୟା ସମଟାଇମ୍ ଆସିଯିବାର ସମ୍ଭାବନା ଅଛି ବା ଅନ୍ୟ କୌଣସି କ୍ଷେତ୍ରରୁ ଧନ ବ୍ୟୟର ସମ୍ଭାବନା ଅଛି। କାରଣ ଶନି ସେଥିରେ ଆପଣମାନଙ୍କୁ ଅପେକ୍ଷା କରି ବସିଛନ୍ତି। ଟିକିଏ ଭୁଲ କଲେ ସେମାନେ ମଧ୍ୟ ଗ୍ରହ ମଧ୍ୟ ସେଠି ଆପଣଙ୍କୁ ଧରି ପକାଇବ। ତେଣୁ ସାବଧାନ ରଖିବେ ଆଉ ପ୍ରତିକାର ମଧ୍ୟ ଟିକେ ଶନିଙ୍କର କରିବେ। ଅନ୍ୟ ଗ୍ରହଙ୍କର ମଧ୍ୟ ମୁଁ କହିବି। ଯେଉଁମାନେ ନବଯୁବକ ଯୁବତୀ ପ୍ରଣୟ ସଫଳତା ଚାହୁଁଛନ୍ତି, ପ୍ରଣୟ ବା ପ୍ରେମ କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବ। କାରଣ ପ୍ରଣୟ କ୍ଷେତ୍ରରେ ସେମାନଙ୍କୁ ଗ୍ରହ ସାହାଯ୍ୟ କରୁଛନ୍ତି। ପ୍ରଚେଷ୍ଟା କଲେ, ଦୃଢ଼ ବିଶ୍ୱାସ କଲେ, ଦୃଢ଼ ପ୍ରଚେଷ୍ଟା କଲେ ସଫଳତା ମିଳିବାର ସମ୍ଭାବନା ଅନେକ ଅଛି। ଏବଂ ବ୍ୟବସାୟ ବିବିଧ କ୍ଷେତ୍ରରୁ ପ୍ରୋଜେକ୍ଟ ବି ଆସିବ, ଧନ ତ ଆସିବ, ଧନ ଆସିବା ସହିତ ଯିବାର ମଧ୍ୟ ରାସ୍ତା ଅଛି। ତେଣୁ ବିଶ୍ୱାସଘାତ ମଧ୍ୟ ସମ୍ଭାବନା ଅଛି। ବର୍ଷ ମଝାମଝିରୁ ଆରମ୍ଭ କରି ଆର ବର୍ଷ ମଝାମଝି ମଧ୍ୟବର୍ତ୍ତୀ କାଳ ପର୍ଯ୍ୟନ୍ତ। ତେଣୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ପୂର୍ବରୁ ଟିକେ ଚିନ୍ତନ କରିବେ, ସେଥିରେ ମଧ୍ୟ ଲାଭଦାୟକ ଆପଣମାନଙ୍କ ପାଇଁ ହେବ। ଧନ ଆସିବ, ବିବିଧ କ୍ଷେତ୍ରରୁ ଆସିବ, ଧନ ବ୍ୟୟର ସମ୍ଭାବନା ଅଛି। ତେଣୁ ବ୍ୟୟକୁ ମଧ୍ୟ ତାହାକୁ ଯେତେବେଳେ ଆପଣ ଦେବେ ଟିକେ ସାବଧାନୀ ରଖିବାଟା ଉଚିତ। ଏବଂ ଗ୍ରହ ଉପଚାର ମଧ୍ୟ କଲେ ଆପଣ ପାଇଁ ମଙ୍ଗଳମୟ ହେବ। ଏବଂ ବିଶେଷ କରିକି ଆଉ ରହିଲା ଆପଣମାନଙ୍କର ବାପା ମାଆଙ୍କ ସହିତ, ପରିବାର ସହିତ ଭଲ ସମ୍ପର୍କ ଯିବ, ଭଲ ରହିବ। ଯେଉଁମାନେ ମେଷ ରାଶିରେ ଉତ୍ପନ୍ନ ହୋଇଛନ୍ତି ସେମାନଙ୍କର ପାରିବାରିକ ରିଲେସନ୍ ମଧ୍ୟମ ରହିବ। ବାପା ମାଆଙ୍କ ସହିତ ମଧ୍ୟ ମଧ୍ୟମ ଦେଖାଉଛି। ମଝିରେ ମଝିରେ କିଛି ସମସ୍ୟା ଆସିପାରେ, କିନ୍ତୁ ଫିର୍ ବି ପାରିବାରିକ ଜୀବନ ମଧ୍ୟବର୍ତ୍ତୀ ରହିବ। ଏବଂ ବିଶେଷ କରିକି ବିବିଧ କ୍ଷେତ୍ରରୁ ସେମାନଙ୍କୁ ଲାଭ ହେବାର ସମ୍ଭାବନା ଦେଖାଉଛି। ଅତିରିକ୍ତ ଆଉ ଯଦି ଆପଣମାନେ କିଛି ଚାହୁଁଛନ୍ତି, ଯେମିତିକି ମୁଖ୍ୟ ରୂପରେ ବୃତ୍ତି ଲାଭ, ଧନ ଲାଭ ଇତ୍ୟାଦି ତ ଦେଖାଉଛି। ବିଶେଷ କରିକି ଗ୍ରହ ପରିବର୍ତ୍ତନ ବୃହସ୍ପତିଙ୍କର ଘଟିଯିବ ପ୍ରାୟ ଜୁନ୍ 2 ତାରିଖରୁ। ଜୁନ୍ ଘଟିଗଲା ପରେ କ୍ରମଶଃ ସେମାନଙ୍କର କାର୍ଯ୍ୟଗୁଡ଼ିକ ବିଳମ୍ବ ହେବାର ବା ବାଧାପ୍ରାପ୍ତି ହେବାର ଟିକେ ଦେଖାଯିବ। ସେମାନଙ୍କୁ ଅନୁଭବ ଲାଗିବ କି କାର୍ଯ୍ୟଟା ଯେତିକି ସରଳରେ ଚାଲିଥିଲା ଟିକେ ବାଧା ଉତ୍ପତ୍ତି ହେଉଛି। କାରଣ ବୃହସ୍ପତି ପ୍ରତିକୂଳ ହୋଇଯିବେ। ତା ସହିତ ପ୍ରତ୍ୟେକ ଗ୍ରହଙ୍କର ନିଜ ନିଜର ଦଶା ଅଛି, ଅନ୍ତର୍ଦଶା ପ୍ରତ୍ୟନ୍ତର ଦଶା ସବୁ ଭିନ୍ନ ଭିନ୍ନ ଅଛି। ଯଦି ସେମାନଙ୍କର ଦଶା ତାଙ୍କୁ ସାହାଯ୍ୟ ଦେଲା ତେଣୁ ସେଟାକୁ ବିଶେଷ ଫରକ ପଡ଼ିବନି, ସେମାନଙ୍କର ଉନ୍ନତ ହେବ, ଉନ୍ନତିରେ ବାଧା ଆସିବନି। ଯେଉଁମାନଙ୍କର ବିଶେଷ ଖରାପ ରହିଯାଇଥିବ ସେମାନଙ୍କ ପାଇଁ ସମସ୍ୟା ଆସିବାର ସମ୍ଭାବନା ଅଛି। ତେଣୁ ଯଦି ମୋଟ ଉପରେ କହିବାକୁ ଚାହେଁ, ମେଷ ରାଶିର ଜନ୍ମ ଲାଭ କରିଥିବା ବ୍ୟକ୍ତିମାନଙ୍କର ମଧ୍ୟମରୁ 60% ମାନିକି ଚାଲନ୍ତୁ ସେମାନଙ୍କର ଉନ୍ନତି ଅଛି। ସ୍ୱାସ୍ଥ୍ୟରେ ମଧ୍ୟ ଠିକ୍ ଅଛି, ମଝିରେ ମଝିରେ ସମସ୍ୟା ଆସିବ, ତାକୁ ଆପଣମାନେ ଦେଖିବେ। ବିଶେଷ କରି ଶନିଙ୍କର ଟିକେ ପ୍ରତିକାର କରିବେ, ଛାୟାପତ୍ର ଦାନ କରିପାରନ୍ତି। କୌଣସି ଷ୍ଟିଲ୍ ବର୍ତ୍ତନ ବା ଲୌହ ବର୍ତ୍ତନରେ କୌଣସି ତେଲ ପୂରିତ ରଖି ତାକୁ ମୁଖ ଦର୍ଶନ କରି ଆପଣ ଦାନ କରିଦେଇପାରିବେ। ଏବଂ ବିଶେଷ କରିକି ତିଳ, ଉଷ୍ଣୋଦକ ବା ଉଷୁନା ଚାଉଳ, ନଡ଼ିଆ, କୃଷ୍ଣ ବର୍ଣ୍ଣର ବସ୍ତ୍ର, ଏସବୁ ଜିନିଷ ଆପଣ ଶନିବାର ଦେଖି ଦାନ କରିଦେଇପାରିବେ। ଆପଣଙ୍କ ପାଇଁ ଲାଭଦାୟକ ହେବ। ଶନିଙ୍କର ବୀଜମନ୍ତ୍ର ଜପ କରିବାକୁ ଚାହୁଁଥିଲେ ମୁଁ ମୋର ସର୍ଟ ଭିଡ଼ିଓରେ ପକାଇଛି ଶନିଙ୍କର ବୈଦିକ ମନ୍ତ୍ର, ଶନିଙ୍କର ବୀଜମନ୍ତ୍ର, ଶନିଙ୍କର ପ୍ରାର୍ଥନା ମନ୍ତ୍ର, ତାକୁ ଆପଣ ଉଚ୍ଚାରଣ କରିପାରିବେ। ଉଚ୍ଚାରଣ ସହିତ ଏଠି ପକା ହେଇଛି କେମିତି ଉଚ୍ଚାରଣ କରିବେ, କେମିତି ତାକୁ ଆପଣମାନଙ୍କ ଉପଯୋଗ କରିବେ, ବସିକି କେମିତି ଜପ କରିବେ, ସେଗୁଡ଼ା ସବୁ କୁହାହେଇଛି। ଆପଣମାନେ ଜପ କରିବେ। ଏବଂ ତା ସହିତ ବୃହସ୍ପତିଙ୍କ ମନ୍ତ୍ର ମଧ୍ୟ ଜପ କରିବେ। ବୃହସ୍ପତି ମନ୍ତ୍ର ମଧ୍ୟ ଆପଣଙ୍କୁ ଲାଭଦାୟକ ହେବ। ଭାଗ୍ୟର ଉନ୍ନତିରେ ଅନେକ ସମ୍ଭାବନା ଅଛି। ଭାଗ୍ୟ ବିବିଧ କ୍ଷେତ୍ରରୁ ଆପଣଙ୍କୁ ସହଯୋଗ କରିବ। ଆପଣ ପୁରୁଷାର୍ଥ ଦ୍ୱାରା ଚେଷ୍ଟା କରନ୍ତୁ, ପରିଶ୍ରମ କରନ୍ତୁ, ଯତ୍ନଶୀଳ ହୁଅନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା, ଧନାର୍ଥୀମାନେ ଧନ, ବ୍ୟବସାୟୀମାନେ ବ୍ୟବସାୟ, ଏବଂ ପାରିବାରିକ ଜୀବନକୁ ଶୃଙ୍ଖଳିତ ରଖିବା ପାଇଁ ଅନୁଶାସିତ ଇତ୍ୟାଦି ରହିବେ। ଓଭର କନଫିଡେନ୍ସ ହେବେ ନାହିଁ। ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ 2026 ମସିହାର ଅନେକ କ୍ଷେତ୍ରରୁ ସଫଳତା ଆପଣଙ୍କୁ ଆଣିଦେବ। ବାଧା ଉତ୍ପତ୍ତି ହେଲେ ଜାତକ ଦେଖାଇବେ, ବିଦ୍ୱାନ ଜ୍ୟୋତିଷମାନଙ୍କୁ ଦେଖି ପ୍ରତିକାର କରିବେ। ଆଜି ପାଇଁ ଏତିକି, ନମସ୍କାର।